ଗୋଟେ ଆତ୍ମାର ଆଗକୁ ଚାଲିବା ପାଇଁ ମୁଁ ବିଶ୍ୱାସ କରୁଛି ଯେ ଏଇ ଜନ୍ମର ଲୋକ ପାଇଁ ବୋଲି ମୋର ଏ ସ୍ୱପ୍ନର ଯଥାର୍ଥରେ ମାତ୍ର ନାହିଁ। ମିଳିଲା ଭଜନର ତଳରୁ ମୁଁ ଚିନ୍ତା କରୁଛି। ପ୍ରକାଶିତ ବାକ୍ୟରେ 3 ଅଧ୍ୟାୟ ତାର 20 ବାକ୍ୟରେ କୁହାଯାଉଛି, ମୁଁ କବାଟ ଦ୍ୱାରରେ ଅଛି, କିଏ ମୋର ଶବ୍ଦ ଶୁଣିକିରି, ମୁଁ କବାଟକୁ ଆଘାତ କରୁଛି, ମୋ ଶବ୍ଦ ଶୁଣିକି ଖୋଲିଲେ ମୁଁ ତାଙ୍କ ପାଖକୁ ଯିବି, ତାଙ୍କେ ମୋ ସହିତ, ତାଙ୍କ ସହିତ, ତାଙ୍କେ ମୋ ସହିତ ଖାଇବେ। ଏ ସ୍ୱପ୍ନର ଶେଷ କିଛି ଗୋଟେ ସପ୍ତାହ ଅଧା ପରେ ମତେ ଏ ବାକ୍ୟରେ ଦେଖାଯାଉଛି। ଏ ନୂଆ ଜନ୍ମ ପିଲାମାନ ଲୋକମାନ ପାଇଁ କାହିଁକି ଏ ଖାଦ୍ୟ ପ୍ରଭୁ ଦଉଛନ୍ତି? କଣ ଏ ଭଜନ? ଏମିତି ଅନେକ ଚିନ୍ତା ଯାକ ଆଉ ଅନେକ, ଏମିତି ଅନେକ ଚିନ୍ତା ଯାକ ଆଉ ଅନେକ କଥା ଯାକ ମୁଁ ସେ କିଛି କମେଣ୍ଟ ଯାକ ଦେଖିଲି। ଏକ ଦେବଦାସ ମାନଙ୍କର କଥାରୁ ମୁଁ କିଛି ତିଆରି କଲି। ମତେ ମୋର ମନକୁ ଇଚ୍ଛାରେ କିଛି ମତେ କଥା ମିଳିଲା ନାହିଁ। ସେଥିପାଇଁ ପ୍ରଭୁଙ୍କର ଭଜନରେ ପ୍ରଭୁ ହିଁ ତାଙ୍କେ ମହାନ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲି, ପ୍ରଭୁ କଣ ଭଜନ କରବାଟା, କଣ ଭଜନ ଖାଦ୍ୟ ପାଇଁ, ଏ ନୂଆ ଯୁଗ ପାଇଁ କଣ ପ୍ରଭୁ ଏଟା କହୁଛନ୍ତି? ଏ ଏଇଟା ମୁଁ ପ୍ରଭୁଙ୍କ ପାଖରେ ପଚାରୁଥିଲି। ଗୋଟେ ଦିନ ସନ୍ଧ୍ୟାରେ ମୁଁ ବାକ୍ୟ ଦେଖିଲା ବେଳକୁ ନୂଆ ଯୁଗର କିଛି ପ୍ରତ୍ୟେକ ମୋର ମନକୁ ଆସିଲା। 16 ବା 15 16 ବାକ୍ୟ ଦେଖିଲା ବେଳକୁ ତାଇର ଇଚ୍ଛା କିଛି, ତାର ଲଙ୍ଗଳା କିଛି, അന്ധതയൊക്കെ ତାର എഴുതിയിരിക്കുന്നത്. ଦରିଦ୍ର ପାଇଁ ସେଠି ଲେଖା ହେଇଛି। ସେଇଟା ମୋର ଆଖିରେ ଦେଖାଗଲା। ମୁଁ ସେଠିରୁ କିଛି ଚିନ୍ତା କଲି, ଏ ନୂଆ ସଭାରେ କିଛି ଲୋକ ଲଙ୍ଗଳା ହେଇଥିଲେ କି? ତାକୁ ବସ୍ତ୍ର ନଥିଲା କି? ସମସ୍ତଙ୍କୁ ବସ୍ତ୍ର ଥିଲା। ଆଉ କଣ ପ୍ରଭୁ କହୁଛନ୍ତି ଯେ ତାଇରେ ଲକ୍ନା ହେଇଛ? ദൈവവചനത്തെ വ്യാഖ്യാനിക്കേണ്ടത് വചനം കൊണ്ട് തന്നെ ആയിരിക്കണം. ଆଉ ପ୍ରଭୁଙ୍କର ବ୍ୟାଖ୍ୟାନରେ କେବଳ ଭଜନ ହିଁ ଥିବ। ଏମିତି ଯଦି ବ୍ୟାଖ୍ୟାନ ଆସିବାର ଅଛି ବୋଇଲେ ഈ ଏ ଲଙ୍ଗଳା ଦେଖାଯିବାଟା ପ୍ରଭୁଙ୍କର ତ୍ରିଭଜନରେ ତାକୁ ଗୋଟେ ଅନ୍ୟାୟ ଦେଖାଯାଉଛି। ତାଙ୍କର ପୁରୁଣାଟା କି ନୂଆଟା, ତାଙ୍କର ଇଚ୍ଛା ସବୁ ଏ ତାଙ୍କର ସତ୍ୟତା ନାଇକି ନଷ୍ଟ ହେଇଗଲା। കർത്താവ് ତାଙ୍କର ପ୍ରଭୁ ଇଚ୍ଛା କରୁଛନ୍ତି କଣ, ତାଙ୍କର ସତ୍ୟତା ମଣ୍ଡଳୀରେ ରହୁନାହିଁ ବୋଲିକିରି। ନୂଆ ଜନ୍ମ ଲୋକ ପାଇଁ ଗୋଟେ ଅନ୍ୟ କଥା, ଅନ୍ଧ ବୋଲିକିରି କୁହାଯାଏ। ଆଉ ନୂଆ ଜନ୍ମର କଥା ସମସ୍ତ ଅନେକ ଅନ୍ଧ ଥିଲେ, ଆଖି ଦେଖୁନଥିଲେ ବୋଲିକି କୁହାଯାଏ। ସମସ୍ତ ଆଖି ଦିଶୁଥିଲା ଆଉ ପ୍ରଭୁଙ୍କର ବାକ୍ୟ ଦେଖୁଥିଲେ ବେଲେ ତାର ବ୍ୟାଖ୍ୟାନ ଆସୁଛି ଯେ ഇത് ଆତ୍ମିକ ଆଉ ଦେଖାଯିବାଟା ନାହିଁ କି ଅଣଦେଖା ହେଇଯାଉଛି। ଯୀଶୁଖ୍ରୀଷ୍ଟଙ୍କର ପ୍ରକାଶିତ ଆତ୍ମାରେ ଦେଖାଯାଉନାହିଁ। ଆଦିଆ ମଣ୍ଡଳୀକୁ ମାତ୍ର ଏଇଟା ଏମିତି ସମ୍ଭବ ଆସୁଛି, ଏଇଟା ପାଇଁ ନାହିଁ। ନୂଆଟା ହଉ କି ପୁରୁଣାଟା ହଉ, ଆମକୁ ଆସିବା ସମ୍ଭବ ଅଛି। ଏବେ ସବୁ ଅକ୍ଷରରେ ନାହିଁ, ଆମେ ଆତ୍ମାରେ ବ୍ୟାଖ୍ୟାନ କରୁଛୁ। ଏଇଟା ଆମେ ଆତ୍ମାରେ ଦେଖିଲେ, ଆତ୍ମାରେ ଯଦି ବ୍ୟାଖ୍ୟାନ କରୁଛୁ ବୋଇଲେ ଏଇଟା ଭଜନରେ ନେଇକିରି ଆମେ ବ୍ୟାଖ୍ୟାନ କରିବାର ଅଛି। ସେଥିପାଇଁ ଆମକୁ ଗୋଟେ ନୂଆ ଗୋଟେ ପ୍ରକାଶିତ ଆମକୁ ଦେଖାଉଛନ୍ତି। ନୂଆ ସଭା ଯାକ ଏବେ ଦରିଦ୍ରରେ, ଆତ୍ମାରେ ଦରିଦ୍ରରେ ଆସୁଛି। ଆଉ ନୂଆ ସଭାରେ ଇଏ ଜଗତ ହିସାବରେ ସମ୍ପତ୍ତି ଅଛି। എന്നാൽ ଯୀଶୁ ଖ୍ରୀଷ୍ଟଙ୍କର ଆଗ୍ରହ ହିସାବରେ ନୂଆ ସଭାକୁ ଆତ୍ମା ନଷ୍ଟ ହେଇଯାଇଛି। വെളിപ്പാട് ପ୍ରକାଶିତ ବାକ୍ୟରେ ଦେଖାଯାଉଛି 7ଟା ସଭା। ଆମର ଯୀଶୁ ଖ୍ରୀଷ୍ଟଙ୍କର ମଣ୍ଡଳୀ ଆଉ ଆରମ୍ଭରୁ ଏ ମଣ୍ଡଳୀ ଉଠାଯିବା ପର୍ଯ୍ୟନ୍ତ ମଣ୍ଡଳୀ ମାନଙ୍କୁ ଆଉ ଆସିଥିବା ଭଜନ ତାର ସବୁ କିଛି ନାହିଁ କି ଆମେ ଦେଖି ଯାଉଛେ, ତାକୁ ରଖା ହେଇଛି, ସେ ସବୁ କିଛି ଆମେ ଦେଖିଲା ଭଳିଆ ହଉଛି। ଏଥିପାଇଁ ଏ ଯୁଗର ଈଶ୍ୱରଙ୍କର ଦୂତ ଆଉ କଥା ବୋଲିକିରି, ତାଙ୍କର ପ୍ରବଚନ ବୋଲିକିରି ଆମେ ମନେ କରୁଛୁ। ତାଙ୍କର ଲଙ୍ଗଳା, ତାଙ୍କର କଥା ବା ସେଥିପାଇଁ ଆମେ ଯଦି ବ୍ୟାଖ୍ୟାନ କରୁଛୁ ବୋଲେ ଏଇଟା ବି ତାଙ୍କର ପ୍ରତି ବ୍ୟାଖ୍ୟାନ କରୁଛୁ। ଏ ଖାଦ୍ୟ ବୋଲବାଟା ଗୋଟେ ଆତ୍ମିକର ଖାଦ୍ୟ ଏଇଟା ଦେଖଉଛି। ଏଇଟା ଆମର ଜୀବନର ଆତ୍ମିକ ଖାଦ୍ୟ ନେଇକିରି ଆମର ଯୀଶୁ ଖ୍ରୀଷ୍ଟ ଆମର କବାଟ ଦ୍ୱାରରେ ଆସିକିରି ଆମକୁ ଠକଉଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ନେଇଛନ୍ତି ଜିହୁଦା ଦେଶରେ, ଆଉ ଯୀଶୁ ଜିଇଲେ ମଧ୍ୟ ଜିହୁଦା ମାନଙ୍କର ଜଗାରେ, ଆଉ ଜିହୁଦା ମାନଙ୍କର ଖାଦ୍ୟ ତାର ମଝିରେ ଆଉ ଗୋଟେ ସଭା ବି ପ୍ରଭୁ ଦେଇଛନ୍ତି। ଇହୁଦ୍ୟ ମାନଙ୍କର ବଂଶକୁ ଆମେ ଯଦି ଦେଖିବା ବୋଇଲେ ଖାଦ୍ୟ, ସନ୍ଧ୍ୟା ଖାଦ୍ୟ ବହୁତ ବଡ ଶ୍ରେଷ୍ଠ, ସବୁରୁ ଶ୍ରେଷ୍ଠ ଆତ୍ମିକ ଖାଦ୍ୟ ଆମର ଯୀଶୁ ଖ୍ରୀଷ୍ଟ ଆଣିଛନ୍ତି ବୋଲି ଆମେ ବିଶ୍ୱାସ କରୁ। ଏଇ ଯାତ୍ରାରେ ଆଜିକାଲି ନୂଆ ଯାତ୍ରାରେ ଆମର ବହୁତ ପାଖକୁ ଆସିଛି ଆତ୍ମିକ ଭଜନ ବୋଲି। ପ୍ରଭୁ ତାଙ୍କର ଜନକୁ ଶକ୍ତି ଦିଅନ୍ତୁ ବୋଲିକିରି ଆଗ୍ରହ କରୁଛନ୍ତି। ଆତ୍ମାର ଭଜନ ପାଇଁ ବୋଲିକିରି ପୌଲସ କହୁଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ପୂର୍ଣ୍ଣ ହେଇକି ରୁହ, ପ୍ରଭୁଙ୍କର ପୂର୍ଣ୍ଣତାରେ ତୁମମାନେ ପୂରଣ ହେଇକି ଆସ, ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ପୂରଣ ହେଇକି ତମେ ଉଛୁଳି ପଡ ବୋଲିକିରି କୁହାଯାଏ। അതെല്ലാം ସବୁ ଏଠି ସମ୍ଭବ ହେବାର ଅଛି ମାଟିରେ ରହିକିରି, ଭୂମିରେ ରହିକିରି। କିଏ ଆତ୍ମୀୟରେ ବଡ ହେବେ ନାହିଁ। ഈ ଜଗତରେ ଏ ଶୈତାନ ପ୍ରଭୁଙ୍କର ବାକ୍ୟରେ ଆମେ ପୂର୍ଣ୍ଣ ହେବା ପାଇଁ ହିଁ ଆମର ଯୀଶୁଖ୍ରୀଷ୍ଟ ଆଗ୍ରହ କରୁଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ତାଙ୍କର ମସ୍ତକ ପର୍ଯ୍ୟନ୍ତ ଆମେ ହେବା ପାଇଁ ବୋଲିକି ପ୍ରଭୁ ଆଗ୍ରହ କରୁଛନ୍ତି। ପ୍ରଭୁ ଗୋଟେ ଆତ୍ମାର ପୂର୍ଣ୍ଣତା ଏଇ ଆମର ନୂଆ ମଣ୍ଡଳୀକୁ ଦଉଛି ବୋଲିକିରି ଆମେ ବିଶ୍ୱାସ କରୁଛୁ। അതിന്റെ ആ ସେଇଟା ଫାଷ୍ଟ ଆମର ପାଉଛ ଯେ ପ୍ରଭୁଙ୍କର ଶବ୍ଦ ଶୁଣ ବୋଲି କୁହାଯାଉଛି ଏମିତି। ആരെങ്കിലും କିଏ ମୋର ଶବ୍ଦ ଶୁଣିକିରି କବାଟ ଖୋଲେ, ପ୍ରଭୁ ତାଙ୍କ ସହିତ ଭୋଜନ କରିବେ। രക്ഷ ଏଇଠି ବହୁତ ସୌନ୍ଦର୍ଯ୍ୟରେ ଥିଲା ଏତି ସେଇ ଭଳିଆ। ଏଇଟା ଆତ୍ମିକ ବଢିବାର ଆମର ବ୍ୟକ୍ତି ବରମରେ ଆମେ ଏଇଟା ହବା ପାଇଁ ଚାହୁଁଛୁ। ଶବ୍ଦ ତମେ ସମସ୍ତ ଶୁଣିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। ପ୍ରଭୁ ଦେବା ଆତ୍ମୀୟର ସମ୍ପତ୍ତିରେ ଆମେ ସମସ୍ତ ସମ୍ପତ୍ତି ହେଇକରି ପୂର୍ଣ୍ଣ ହେବା ବୋଲିକରି ଆମେ କହୁ। ସମସ୍ତକୁ ପୂରଣ ଭାବରେ ଅନୁଗ୍ରହ କରନ୍ତୁ।